ବନ୍ଧୁକ ମୁନରେ ବିଳମ୍ବିତ ରାତ୍ରିରେ ଜନୈକ କଣ୍ଟ୍ରାକ୍ଟରଙ୍କ ଘରୁ ନଗଦ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍। ଏଭଳି ଲୁଟ୍ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 6 ଗଢ଼ରେ। ସୂଚନା ଅନୁଯାୟୀ ଗଢ଼ ଫିସାରୀ ଅଫିସ୍ ନିକଟସ୍ଥ ଜନୈକ ଯୁବ କଣ୍ଟ୍ରାକ୍ଟର ଅମିତ କୁମାର ବରହପୁରିଆଙ୍କ ବାସଭବନରେ ବିଳମ୍ବିତ ରାତ୍ରି ପ୍ରାୟ ଗୋଟାଏ ବାଜି 30 ମିନିଟ୍ ସମୟରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଅମିତ କୁମାର ବରହପୁରିଆ ୱାର୍ଡ ନମ୍ବର 7 ଗଢ଼। ମୋର କାଲି ରାତିରେ ଡକାୟତ ହେଇଛି। ମୋର ୱାଇଫ୍ ଆଗରେ ପ୍ରଥମେ ପରିସ୍ରା କରିକି ମୋର ଛୁଆଟାକୁ ନେଇଯାଇଥିଲି, ସେଇ ଟାଇମ୍ରେ ଧରିଦେଲେ, ତାକୁ ଧରିକରି ମୁହଁ ଦାବି କରି ଭିତରେ ରଖିଲେ। ତାପରେ ମୋର ଗାନ୍ ସଟାଇ ଦେଲେ, ମୋର ଇଏ ଦେହକୁ ଦେହକୁ ସଟାଇ ଦେଲେ, କହିଲେ କିଛି ହେଲା ଫେଲା ନାହିଁ, କରିବ ଯାହା ମାଗୁଛି ଦେଇଦେବ। ସବୁ କହିଲେ କ'ଣ ଅଛି ପଇସା ପଇସା, ସେ ପଇସା କିଛି ସେଇ ଆଲମାରି ଚାବି ମାଗିଲେ, ଏଠା ମାଗିଲେ, ସେ ଇସାରାରେ ବତେଇଲି, ସେ ନେଇକରି ଚାବିଟୁ ଖୁଲିଲେ ଆଉ ପଇସା ପଇସା କିଛି ନେଇଗଲେ, ଆଉ ଆମର ସୁନା ଗହଣା ବି ଯେତେ ଥିଲା ସେଗା ବି ନେଇଗଲେ। ନଗଦ ଆପ୍ରୋକ୍ସ 40,000 ପାଖାପାଖି, ଆଉ ଇଏ ସୁନା ଗହଣା ସେଇ 5.5-6 ଲକ୍ଷ ଭିତରେ ଥିଲା। ଆଉ କେତେ ଜଣ ଥିଲେ ଲୋକ? 5-6 ଜଣ ଏମିତି ଥିଲେ। ଆଉ ମୋତେ ତ ଗାଁ ସଟାଇ ଦେଲେ, ତ ମୁଁ ଭିତରେ ଏମିତି ଥିଲି, 3-4 ଜଣ 5 ଜଣ ଜଣେ ବାହାରେ ବି ଥିଲା। ଆଉ ସେ ରାତିରେ ସେମାନେ କିଛି ମାରାମାରି ନାଇଁ କରି, ସେମାନେ ଖାଲି ମୁହଁ ଇଏ ବାନ୍ଧି କରିନି, ସବୁ ମାନେ କୋପରେଟ୍ କରିକରି ନେଇଗଲେ। ସବୁ ସିସିଟିଭିର ସେଇ ହାର୍ଡ଼ ଡିସ୍କଟା ବି ନେଇଗଲେ। ସେମାନେ ଆସିକରି ଡାଇରେକ୍ଟ ପଚାରିଲା ସିସିଟିଭିର ହାର୍ଡ଼ ଡିସ୍କ କ'ଣଟେ ଅଛି, ଖାଲି ଫାର୍ଷ୍ଟ ହାର୍ଡ଼ ଡିସ୍କଟା ନେଇଗଲେ। ତାପରେ ଆସିକରି ମୁଁ କହିଲି ସୁନା ଗହଣା କ'ଣଟେ ଅଛି, କିଏ ଅଛି, କ'ଣଟେ ପଇସା ଅଛି, ସେଗା ସେମାନେ ନେଇଗଲେ। ସେହି ସମୟରେ 5-6 ଜଣ ଡକାୟତ ତାଙ୍କ ଘର ପଛପଟ କବାଟ ଭାଙ୍ଗି ବନ୍ଧୁକ ମୁନରେ ପରିବାର ଲୋକଙ୍କୁ କାବୁ କରି ନେଇଥିଲେ। ପରିବାର ଲୋକଙ୍କୁ ବାନ୍ଧି ଘରେ ଥିବା ନଗଦ 40,000 ଟଙ୍କା ଓ ପ୍ରାୟ 5 ଲକ୍ଷ ଟଙ୍କାର ସୁନାଗହଣା ନେଇ ଫେରାର ହୋଇଯାଇଥିଲେ। ଏନେଇ ଆଜି ପରିବାର ଲୋକଙ୍କ ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଓ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଦୁର୍ବୃତ୍ତମାନେ ଅମିତଙ୍କ ଘରେ ଛାଡ଼ି ଦେଇଥିବା ଏକ ଦେଶୀ ବନ୍ଧୁକକୁ ଜବତ କରିଛି ପୋଲିସ। ତେବେ ଅମିତଙ୍କ ଘରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଦୁର୍ବୃତ୍ତମାନେ ଡିଭିଆର୍ ମେସିନ୍ ନେଇ ସେଠାରୁ ଖସି ପଳାଇ ଯାଇଥିଲେ। ତେବେ ଘର ଭିତରୁ ଏଭଳି ବନ୍ଧୁକ ମୁନରେ ଲୁଟ୍ ଘଟଣା ଘଟିଥିବା ଯୋଗୁଁ ଦୁର୍ବୃତ୍ତମାନଙ୍କୁ ଧରିବା ଏବେ ରାଇରଙ୍ଗପୁର ଟାଉନ୍ ଥାନା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।